ବ୍ରହ୍ମପୁର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସହରର ଏକ ନମ୍ବର ୱାର୍ଡ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଏବଂ ଆଖପାଖ ଅଞ୍ଚଳରେ ସଫେଇ ହେଉନଥିବାରୁ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଏହି ରାସ୍ତା ଦେଇ ଦୈନିକ ମହାବିଦ୍ୟାଳୟକୁ ଯାତାୟତ କରୁଥିବା ବେଳେ ଲୋକମାନେ ମଧ୍ୟ ପଡ଼ିଆକୁ ବ୍ୟାୟାମ କରିବାକୁ ଯାଇଥାନ୍ତି, ମାତ୍ର ଅଳିଆ ଆବର୍ଜନା ଖୋଲାରେ ପଡ଼ୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଯାଇଥିଲେ ମଧ୍ୟ କୌଣସି ସମାଧାନ ବାହାରିପାରୁନି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ବ୍ରହ୍ମପୁରରେ। ଶକ୍ତିଧର, ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା, ଏକ ନମ୍ବର ୱାର୍ଡ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଏବଂ ଆଖପାଖ ଅଞ୍ଚଳରେ ସଫେଇ ହେଉନି ବୋଲି ଅଭିଯୋଗ ଆସୁଛି, କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ? ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ କ୍ୟାମ୍ପସରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ଏ ଯୋଉ ପରିବେଶକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଲାଗି ରହିଛି, କାରଣ ଯେତେବେଳେ ସ୍ମାର୍ଟ ସିଟି ଦୌଡ଼ରେ ଅଛି ବ୍ରହ୍ମପୁର ମହାନଗର ନିଗମ, ଆଉ ସେପଟେ ପରିମଳକୁ ନେଇକି ଯେତେବେଳେ ସ୍ୱଚ୍ଛତାକୁ ନେଇକି ବର୍ତ୍ତମାନ ସମସ୍ତେ ଡିଣ୍ଡିମ ପିଟୁଛନ୍ତି, ଏଭଳି ପରିସ୍ଥିତିରେ 2 ନମ୍ବର ୱାର୍ଡ ଅନ୍ତର୍ଗତ 1 ନମ୍ବର ୱାର୍ଡ ଅନ୍ତର୍ଗତ ଏ ଯୋଉ ଅଛି ବିନାୟକ ଯୋଉ କ୍ୟାମ୍ପସ ପରିସର, ଏହାର ପରିବେଶକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତିତ, କାରଣ ପିଲାମାନେ ଯେତେବେଳେ ସ୍କୁଲକୁ କଲେଜକୁ ଯେତେବେଳେ ଆସୁଛନ୍ତି ସେମାନେ ଆସିବା ବେଳେ ମୁହଁରେ ନାକରେ ଯଦି ହାତ ନ ଦିଅନ୍ତି ସେମାନେ ଆସିବାକୁ ଅମଙ୍ଗ ହେଉଛନ୍ତି। ସେପଟେ ବ୍ୟାୟାମ କରିବା ପାଇଁ ଯେତେବେଳେ ପଡ଼ିଆକୁ ଆସୁଛନ୍ତି ଅଞ୍ଚଳର ଲୋକମାନେ ଯୁବକମାନେ, ସେମାନେ ମଧ୍ୟ ଏଠୁ ଆସିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଆସିବା ପାଇଁ 2 ଥର ଚିନ୍ତା ମଧ୍ୟ କରିବାକୁ ପଡ଼ୁଛି। ଆମ ସହିତ ଅଛନ୍ତି ଅଞ୍ଚଳବାସୀ ତଥା ପୂର୍ବତନ ଛାତ୍ର ନେତା ମଧ୍ୟ ଅଛନ୍ତି, ବିନାୟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଯୁବକମାନେ ମଧ୍ୟ ଅଛନ୍ତି। କ'ଣ କହିବେ ବର୍ତ୍ତମାନ ଏ ଯେଉଁ ପରିବେଶ ଦେଖୁଛନ୍ତି, ପରିବେଶକୁ ନେଇ କେତେ ଚିନ୍ତିତ ଆପଣମାନେ, ଯଦିଓ ସୁସ୍ଥ ପାଇଁ ବୋଲି ସୁସ୍ଥ ଶରୀର ପାଇଁ ଆପଣ ବ୍ୟାୟାମ କରିବା ପାଇଁ ମଧ୍ୟ ଆସୁଛନ୍ତି, କ'ଣ ଦେଖୁଛନ୍ତି ପରିବେଶ? ବହୁତ ଥର ଆମେ ଆମ ବିଏମ୍ସିଙ୍କୁ ଆମେ ଜଣାଇଛୁ, ଆମର ଦୁଃଖ କେହି ବି ଶୁଣୁନାହାନ୍ତି, ଆଉ ଆମେ ଚାହୁଁଛୁ ଯଥାଶୀଘ୍ର ସେଠୁ ଡମ୍ପିଂ ୟାର୍ଡ଼ଟା ମାନେ ଅନ୍ୟ ଜାଗାକୁ ମାନେ ସ୍ଥାନାନ୍ତର କଲେ ଆମେ ବହୁତ ଖୁସି ଅନୁଭବ କରିବୁ। ଆଚ୍ଛା, ଯେହେତୁ ଡମ୍ପିଂ ୟାର୍ଡ଼ 10ଟି ୱାର୍ଡ଼ର ଯେଉଁ ମଇଳା ଆବର୍ଜନା ସବୁ ଅଛି ଆଣିକି କଲେଜର ଯେଉଁ ମୁଖ୍ୟ ରାସ୍ତା ଏକମାତ୍ର ରାସ୍ତା ଅଛି ସେ ରାସ୍ତାରେ ପକାଉଛନ୍ତି, ଖୋଲାରେ ପକା ହେଉଛି, ଆଉ ଏଇଠି ଏ ଯେଉଁ ବାହ୍ୟ ମଳତ୍ୟାଗ ମଧ୍ୟ ବାହାରେ ହେଉଛି, ପିଲାମାନେ ଯେତେବେଳେ ଯିବା ଆସିବା କରୁଛନ୍ତି ଅସୁବିଧା ହେଉଛି ନିହାତି ଭାବେ। ଆଜ୍ଞା, ଏ ଯେଉଁ ଡମ୍ପିଂ ୟାର୍ଡ଼ ରହିବା ଯୋଗୁଁ ଆମର ଯେଉଁ ଏଠି ପୁରାତନ ଯେଉଁ ହଡ଼ାଖଣ୍ଡି ବନ୍ଧ ପୋଖରୀ ଅଛି, ଏ ପୋଖରୀ ମଧ୍ୟ ନଷ୍ଟ ହେବାକୁ ଯାଉଛି, ପୋଖରୀର ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଆମେ ଏ ବିଷୟରେ ମ୍ୟୁନିସିପାଲିଟିକୁ ଜଣାଇଲୁ, ଜଣାଇଲେ ମଧ୍ୟ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅତି ଶୀଘ୍ର ଆର ସମାଧାନ। ଏ ଯେଉଁ ଆମେ ସ୍କୁଲର କଲେଜର ଯେଉଁ ଛାତ୍ରମାନେ ଆସୁଛନ୍ତି ଏ ପରିସ୍ଥିତିରେ ଆସୁଛନ୍ତି, ଯେଉଁମାନେ କି ସେଠି ପଡ଼ିଯାଉଛନ୍ତି, ପରିବେଶ ବହୁତ ଦୁର୍ଗନ୍ଧ ହେଇଯାଇଛି, ଆଉ ଆମେମାନେ ଆସୁଛୁ, ଆମେ ହେଉଛୁ ଏକ୍ସଷ୍ଟୁଡେଣ୍ଟ, ଆମେମାନେ ଆସୁଛୁ ପ୍ରତିଦିନ ବ୍ୟାୟାମ କରିବାକୁ ଆସୁଛୁ, ଠିକ 8:15 ହେଉଛୁ, ଏ ପରିସ୍ଥିତିରେ ସମସ୍ତେ ଆନାରେ କ୍ଲେମ୍ କରୁଛନ୍ତି। କିଛି ଛାତ୍ର ସଂସଦ ବିନାୟକ ମହାବିଦ୍ୟାଳୟର ଛାତ୍ର ସଂସଦର ଉପସଭାପତି ମଧ୍ୟ ଅଛନ୍ତି, ଆପଣ ଛାତ୍ର ସଂସଦ ପକ୍ଷରୁ ଏ ଯେଉଁ ସମସ୍ୟାକୁ ନେଇକି କେବେ ଅଭିଯୋଗ କରିଛନ୍ତି, ଆପତ୍ତି କରିଛନ୍ତି? ଛାତ୍ରଛାତ୍ରୀମାନେ ପ୍ରତିଥର ମେୟର ବିଧାୟକ MP ସମସ୍ତଙ୍କୁ ଯାଇ ଏହି ଡମ୍ପିଂ ୱାର୍ଡ଼ ଉଠାଇବାକୁ ନିବେଦନ କରାଯାଇଛି, କିନ୍ତୁ କିଏ ବି ମନ କର୍ଣ୍ଣପାତ କରୁନାହାନ୍ତି। ପୁଣି ଥରେ କାଲି ଯାଇ କମିଶନରଙ୍କୁ ଯାଇ ଦାବିପତ୍ର ଦିଆଯାଇଛି, ଦାବିପତ୍ର ଦେଲା ପରେ ଆଜି ଆସି ଗୋଟେ JCB ଲାଗିଛି, ସଫାସଫି ଚାଲିଛି ତାଙ୍କର। କେତେ ଦିନର ସମସ୍ୟା ଏହା? ପ୍ରାୟ 4-5 ବର୍ଷର ସମସ୍ୟା, ତାଠୁ ପୂର୍ବରୁ ଆମେ 3 ବର୍ଷ ହେଲା ତ କଲେଜକୁ ଆସିଛୁ, ତା ପୂର୍ବରୁ ମଧ୍ୟ ଏଇ ଡମ୍ପିଂ ୱାର୍ଡ଼ ଅଛି। ଆଚ୍ଛା, ଯେହେତୁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ବର୍ତ୍ତମାନ ଗୋଟେ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇବା ପାଇଁ ଆପଣ ଦାବି କରୁଛନ୍ତି, ଏଭଳି ପରିସ୍ଥିତିରେ ଯେଉଁ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାର ପରିବେଶ କେମିତି ଅଛି, ସୌନ୍ଦର୍ଯ୍ୟ ହରଉଛି ନା ନାହିଁ ଏଇ ରାସ୍ତାକୁ ନେଇକି? ବହୁତ ଖରାପ ଅଛି ରାସ୍ତା, ମାନେ ବାହାରୁ ଅଧିକ ପିଲା ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ଯେଉଁମାନେ ସାଇକେଲରେ ଆସୁଛନ୍ତି ବହୁତ ହାଲିଆ ହେଇ ଆସୁଛନ୍ତି, ଯାହାକି ଯେଉଁ ସ୍ମେଲରେ ସେମାନେ ବେହୋସ ହେଇ ପଡ଼ୁଛି। ଏଇ ପରିବେଶ ତ ବହୁତ ଖରାପ ଅଛି, ଆମେ ଯିବା ଆସିବା ବେଳେ ଏ ସ୍ମେଲ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ ନାକରେ ହାତ ଦେଇ ଯିବାକୁ ମଧ୍ୟ ପଡ଼ୁଛି ଆମକୁ, ଆଉ ଏମିତି ବି ହେଉଛି ଯେ ବେଳେବେଳେ
ଆମେ ଘରୁ ଯେତେବେଳେ ଖାଇରେ ଆସୁଛୁ ଏ ସ୍ମେଲ ଯୋଗୁଁ ବାନ୍ତି ମଧ୍ୟ ଆସୁଛି ଆମ ନିଶ୍ଚିତ ଭାବେ ବୃତ୍ତି ଗନ୍ଧମୟ ପରିବେଶ ଭିତରେ ଆପଣମାନେ ରହୁଛନ୍ତି ଆଉ ବର୍ତ୍ତମାନ ଯେହେତୁ ଯେମିତି କଥାରେ ଅଛି ଯେ ଗାଁ ପରିମଳ ଦବା ତୁଠୁରୁ ଜଣାପଡ଼େ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବ୍ରହ୍ମପୁରର ପ୍ରବେଶ ପଥ ଏକ ନମ୍ବର ଦୁଇ ନମ୍ବର ୱାର୍ଡ ଅନ୍ତର୍ଗତ ଏ ଯେଉଁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଅଛି ଏ ଯେଉଁ ପ୍ରବେଶ ପଥ ଅଛି ଏକମାତ୍ର ରାସ୍ତା ଅଛି ତାହାର ଅବସ୍ଥା ଦେଖିକି ଆପଣମାନେ କେମିତି ମନରେ କେମିତି ଆସୁଛି ଆଜ୍ଞା ପୁରା ସେଇ ରାସ୍ତାଟା ତ ପୁରା ଗାଲିଚା ହେଇକି ଥାଉଛି ଆମେ ଇଆଡ଼େ ଆସିଲା ବେଳକୁ ଦୁର୍ଗନ୍ଧ ପରିଣତ ହେଇକି ମୁହଁରେ ହାତ ଦେଇକି ଆସିବାକୁ ପଡ଼ୁଛି ସେଇଠି ତ ଗାଲିଚା ହେଇକି ପଡ଼ୁଛି ସିଆଡ଼େ ଅସନା ହେଇକି ଏମିତି ଦୁର୍ଗନ୍ଧ ବାହାରୁଛି ସେଇ କଥା ଆଉ ବି କହିଲେ କିଏ ସେଇ କଥା ଶୁଣୁନାହାନ୍ତି ସେଇ ଯୋଗୁଁ କ'ଣ କରିବେ ଆପଣ ସେଇଟା ନିଷ୍ପତ୍ତି ନିଅନ୍ତୁ ଯେହେତୁ ସୁସ୍ଥ ଶରୀର ପାଇଁ ଆପଣମାନେ ସକାଳେ ସବୁବେଳେ ବ୍ୟାୟାମ କରିବା ପାଇଁ ଆସୁଛନ୍ତି ଗୋଟେ ସୁସ୍ଥ ପରିବେଶ ଏଥିପାଇଁ ମଧ୍ୟ ଦରକାର କିନ୍ତୁ ଏଭଳିଆ ପରିସ୍ଥିତି ପରିବେଶ ଦେଖି କ'ଣ ମନରେ ଅନୁଭବ ଆସୁଛି ଆଉ ବାରମ୍ବାର ଯଦି ଅଭିଯୋଗ ହେଉଛି ଦାବି ବି ହେଉଛି ତଥାପି କେହି କର୍ଣ୍ଣପାତ କରୁନାହାନ୍ତି ସୁସ୍ଥ ପାଇଁ ଆମେ ଗ୍ରାଉଣ୍ଡକୁ ଆସୁଛୁ ଆଜ୍ଞା ଏକଥା ସତ କିନ୍ତୁ ଏପରି ଯେଉଁ ପରିବେଶ ଏପରି ଯେଉଁ ଅଳିଆ ଆବର୍ଜନା ଭୋଜିର ଭାତର ପଚା ସଢ଼ା ସବୁ ଆଇଟମ୍ ଆଣି ସେଠି ପକାଉଛନ୍ତି ଆମେ ଯାହା ସୁସ୍ଥ ହେବାକୁ ଏଠି ଚେଷ୍ଟା କରୁଛୁ ସେଠି ଗଲା ପରେ ସେ ରାସ୍ତା ଦ୍ୱାରା ପୁଣି ଦୁଇ ଗୁଣ ରୋଗ ଆମକୁ ଜମିଯାଉଛି ତେଣୁ ଏ ଗ୍ରାଉଣ୍ଡକୁ ଆସିବା ସେଥିଲାଗି ଏ ଅଳିଆ ଆବର୍ଜନା ଲାଗି ଏ ଗ୍ରାଉଣ୍ଡ ଆସିକି ଆମେ କିଛି ସୁସ୍ଥ ଅନୁଭବ କରିପାରୁ ନିଶ୍ଚିତ ଭାବେ ସୁସ୍ଥ ହେବା ପାଇଁ ଆପଣମାନେ ଯଦି ଆସୁଛନ୍ତି ଏଇଠି ସୁସ୍ଥ ପରିବେଶ ଗୋଟେ ନିହାତି ଦରକାର ତଥାପି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପ୍ରତିବନ୍ଧମୟ ପରିବେଶ ଏଭଳି ସମସ୍ୟା ଯଦିଓ ଲାଗି ରହିଛି ବାରମ୍ବାର ଦାବି ମଧ୍ୟ କରୁଛନ୍ତି ଗତକାଲି ମଧ୍ୟ କିଛି ଛାତ୍ର ମଧ୍ୟ ଯାଇଥିଲେ କିଛି ଉଚ୍ଛା ଯୁବକ ମଧ୍ୟ ଯାଇଥିଲେ କମିଶନଙ୍କ ପାଖରେ ଅଭିଯୋଗ ମଧ୍ୟ କରିବା ପାଇଁ କ'ଣ କହିବେ ଏହାର କିଛି ସମାଧାନ ସ୍ଥାୟୀ ସମାଧାନ ଅଛି ନା ନାହିଁ ନା ସମାଧାନ ପାଇଁ କିଛି ବିକଳ୍ପ ମଧ୍ୟ ଚିନ୍ତା କରୁଛନ୍ତି ଆପଣ ନିଶ୍ଚୟ ଭାବରେ ଏହାର ବହୁତ ସାରା ମାନେ ସମାଧାନ ଆମେ ବହୁତ ସାରା ମାନେ ଛାତ୍ରମାନେ ଟ୍ରାଏ ବି କରିସାରିଛୁ ଆଗରୁ ଆଉ ଏବେ ଯଦି ଏହାର ସମାଧାନ ମାନେ କରିଲେ ମାନେ କମିଶନର ଯାହା ବି ସମସ୍ତେ ମିଶିକି ତ ଆମେ ମାନେ ବହୁତ କୃତଜ୍ଞ ହେଇପାରିବୁ ଆଚ୍ଛା କାଲି ଆପଣମାନେ ଯାଇଥିଲେ ସିଏ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆଗାମୀ ଦିନରେ ଆମର ଗୋଟେ ନିୟମ ମାନେ ଗୋଟେ ଗୋଟେ ଯୋଜନା ଗୋଟେ ଅଛି ସେ ଗୋଟେ ଡମ୍ପିଙ୍ଗ ୟାର୍ଡ କରିବେ ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଡମ୍ପିଙ୍ଗ ୟାର୍ଡ ବୋଲେ ଡମ୍ପିଙ୍ଗ ୱାର୍ଡ ହେଲେ ବି ଆମର ପିଲାମାନେ ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛନ୍ତି ବହୁତ ଅସୁବିଧା ହେଉଛି ବହୁତ ଗାଡ଼ି ରହିଲେ ପାର୍କିଂ ସେଠି ଅସୁବିଧା ଛୋଟିଆ ରାସ୍ତାଟାକୁ କଲେଜ ମାତ୍ର ଗୋଟେ ମାତ୍ର ଏଇ ରାସ୍ତା ସେଥିରେ ପିଲାମାନେ ଆସିପାରୁନାହାନ୍ତି ବହୁତ ହଇରାଣ ହେଉଛି ଆଚ୍ଛା ଆମେ କହିବା କି ଲୋକଙ୍କ ଭିତରେ ସଚେତନତାର ଅଭାବ ଯେଉଁଥିପାଇଁ କି 10ଟି ୱାର୍ଡର ଯେଉଁ ଅଳିଆ ଆବର୍ଜନାକୁ ଆଣିକି କଲେଜର ମୁଖ୍ୟ ରାସ୍ତାରେ ପ୍ରବେଶ ପଥରେ ଡମ୍ପିଙ୍ଗ ୟାର୍ଡ କରିଛି ବିଏମ୍ସି ଆମେ କହିବା କି ଦୂରଦୃଷ୍ଟିର ଅଭାବ ଅଥବା ଲୋକଙ୍କ ଭିତରେ ସଚେତନତାର ଅଭାବ ନା ଏ ଯେଉଁ ସ୍ୱଚ୍ଛତା ନାଁରେ ଏସବୁ ଚାଲିଛି ଡ୍ରାମା ସମ୍ପୂର୍ଣ୍ଣ ସଚେତନତାର ଅଭାବ କାହିଁକି ଦେଖନ୍ତୁ ଏଇଟା ଦୂରଦୃଷ୍ଟି ବୋଲି ଆମେ ଚିନ୍ତା କରିବାନି ଏ ଜାଗାରେ ଏଇଟା ହେଉଛି ଗୋଟେ ସିଙ୍ଗିଲ ୱେ ଯେଉଁଟାକି କଲେଜକୁ ଆସିବାକୁ ଏ ଜାଗାରେ ଯଦି ଡମ୍ପିଙ୍ଗ ୟାର୍ଡ ପାଇଁ ବୋଲି ଆପଣଙ୍କ ଗାଡ଼ି ମଟର ସବୁ ରହିବ ସେଇଠି ଆପଣ ଗାଡ଼ି ବୁଲାବୁଲି କଲାବେଳକୁ ପିଲାମାନେ ଆସୁଥିବେ ସେଇଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଠି ଡମ୍ପିଙ୍ଗ ୟାର୍ଡ କରିବାର କୌଣସି ନିଷ୍ପତ୍ତି ସମ୍ପୂର୍ଣ୍ଣ ବେକାର ସ୍ୱାୟୀ ଶାସନ ଦିବସ ଆଗାମୀ ଅଗଷ୍ଟ 31 ତାରିଖରେ ହେବାକୁ ଯାଉଛି ଏଇଠି ବିଭିନ୍ନ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ମଧ୍ୟ ଆସିବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ନିଗମ ପକ୍ଷରୁ ବାହ୍ୟ ମଳତ୍ୟାଗ କରିବା ପାଇଁ ସେମାନେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ନା ଏଇଠି ଯେଉଁଠି ଆମେ ଦେଖୁଛେ ବର୍ତ୍ତମାନ ଆପଣମାନେ କଲେଜକୁ ଆସିଲେ ଡେଲି ଦେଖୁଛନ୍ତି ଆଉ ଯେଉଁ ପରିବେଶ ଭିତରେ ଆପଣ ରହୁଛନ୍ତି ସେଥିପାଇଁ ସେଇଟା ଇମ୍ପୋର୍ଟାଣ୍ଟ କେଉଁଟା ନିହାତି ଦରକାର ନିଶ୍ଚିତ ରୂପେ କୋଟି କୋଟି ଟଙ୍କା ସାରି ଯେଉଁ ବାହାରୁ ଆକ୍ଟର ଆଣିକିରି ବ୍ରହ୍ମପୁରରେ ଯେଉଁ ଡ୍ରାମା କରିବା କଥା ସେଟା କିଛି ଦରକାର ନାହିଁ ପ୍ରଥମେ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚେଇବାର ଅଛି ବ୍ରହ୍ମପୁରରେ ଏକ ନମ୍ବର ୱାର୍ଡରେ ଯେଉଁ ବିନାୟକ ଆଚାର୍ଯ୍ୟ କଲେଜ ଅଛି ସେଠି କିଭଳି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡିଛି ଛାତ୍ରଛାତ୍ରୀମାନଙ୍କୁ ଅନେକ ସମସ୍ୟା ହେଉଛି କଲେଜ ଯିବା ଆସିବାରେ ଏବଂ ଅଭିଯୋଗ କରୁଛନ୍ତି ଗୁହାରି କରୁଛନ୍ତି କିନ୍ତୁ କେହି ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି।